ଓଡ଼ିଶା ରାଜନୀତିରେ ତାରା ପ୍ରସାଦ ବାହିନୀପତି ହେଉଛନ୍ତି ଚର୍ଚ୍ଚିତ ଚେହେରା। ଭାଲେଣ୍ଟାଇନ୍ସ ଡେରେ ଭାଲୁ ଭାଇଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସେ ପତ୍ନୀଙ୍କ ସହ ଏକ ଫଟୋ ପୋଷ୍ଟ କରି ପ୍ରେମ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ସେ ଲେଖିଛନ୍ତି, ତୁମ ବିନା ମୋ ଜୀବନ ତାରାହୀନ ଆକାଶ, ଅନ୍ଧାର ଓ ଶୂନ୍ୟ ହୋଇଯାଇଥାନ୍ତା। ପୂର୍ବରୁ ମଧ୍ୟ ତାରା ମୀନାକ୍ଷୀଙ୍କ ପ୍ରତି ଭଲ ପାଇବା ନିର୍ଦ୍ଦେଶନା ଦେଖାଇଥିବା ନଜର ହୋଇଛି। ତାରା ସବୁବେଳେ ଚର୍ଚ୍ଚିତ ଚେହେରା। ଓଡ଼ିଶା ରାଜନୀତି ହେଉ କି ସବୁ କ୍ଷେତ୍ରରେ ତାରାଙ୍କ ଚର୍ଚ୍ଚା ସବୁବେଳେ ଜୋର ଧରେ। କେତେବେଳେ ବିଧାନସଭାରେ ହଟ୍ଟଗୋଳ କରିକି ଚର୍ଚ୍ଚାରେ ଥାନ୍ତି ତାରା, ତ କେତେବେଳେ ନବୀନ ବାବୁଙ୍କୁ ପ୍ରଶଂସା କରି ଚର୍ଚ୍ଚାରେ ଥାନ୍ତି ତାରା। କେତେବେଳେ ନାଚ ଗୀତ କରିକି ଚର୍ଚ୍ଚାରେ ଥାନ୍ତି ତ ତାରା। କେତେବେଳେ ପରିବାରଙ୍କ ସହ ସମୟ ବିତାଇ ଚର୍ଚ୍ଚାରେ ଥାନ୍ତି ତାରା। ଓଡ଼ିଶା ରାଜନୀତିରେ ଚର୍ଚ୍ଚାରେ ଥାନ୍ତି ସବୁବେଳେ ସବୁ ସମୟରେ ତାରା। ଆଜି ମଧ୍ୟ ଭାଲେଣ୍ଟାଇନ୍ସ ଡେ ଅବସରରେ ଟ୍ୱିଟ୍ କରି ତାରା ଚର୍ଚ୍ଚାରେ ଅଛନ୍ତି। ଧର୍ମପତ୍ନୀ ମୀନାକ୍ଷୀଙ୍କ ପ୍ରତି ଥିବା ଅକୁଣ୍ଠ ଭଲ ପାଇବା ଆଜି ଲେଖିଛନ୍ତି ତାରା, ତୁମ ବିନା ମୋ ଜୀବନ ତାରାହୀନ ଆକାଶ, ଅନ୍ଧାର ଓ ଶୂନ୍ୟ ହୋଇଯାଇଥାନ୍ତା।